ଦାଦା, ହଁ। ଆମର ପାଣିର ସମସ୍ୟା ଏବେ କଣ ଚାଲି ଦେଖ। ପାଣି ପ୍ରଚୁର ହେଲାଣି, ଆଉ ରହି ହବନି। ଡିହ ବୁଡିଲାଣି, ଟ୍ୟୁବଲ ବୁଡିଲାଣି, ପାଣି ଟୋପେ ନାହିଁ ପିଇବାକୁ। କୁହନା ଯୋଉ ଅବସ୍ଥା ଅଛି। ଆପଣମାନେ, ହନୁମାନ ମନ୍ଦିର ବୁଡି ଯାଇଛି ଏବଂ ଆମେ ଯିବା ବହୁତ କଷ୍ଟକର ହଉଛି। ପିଇବା ଗୋଟେ ପାଣି ବି ମିଳୁନାହିଁ। ବହୁତ କଷ୍ଟର ଅଛି। ଦେଖ, ସାନ ଚାଉଳିଆ ଦେଖ। କେତେ ନମ୍ବର ୱାର୍ଡ ଟିକେ କହିଦେଲ? ୱାର୍ଡ ଏଇ ଜାଫରପୁର ଚାଉଳିଆ। କେତେ ନମ୍ବର ୱାର୍ଡ? बड़ा हरामी हो बेटा। କହିପାରିନି। ହଁ। 8, 8, 8। 8 ନମ୍ବର ୱାର୍ଡ? ହଁ। ଆଉ ସରପଞ୍ଚ କଣ ଆପଣ ନାଇଁ କିଛି ସୁବିଧା କରୁନାହିଁ? ସରପଞ୍ଚ ତାର ଘର ବହିଛି, ପାଣି ପିଆଉଛି ନାହିଁ କି ବୋତଲରେ ତ ପାଣି ନାହିଁ, ଦଉନାହିଁ କିଛି କରୁନି। ଯାହା ଦଉଥିଲା କିଛି ନାହିଁ ତ, ପାଣି ବି ନାହିଁ। ଆଉ କଣ ସବୁ ତ ଏଠି କଣ ଦଳ ଫଳ ସବୁ ଆସିଲାଣି, ଏଠି କଣ ହେଇଥିଲା କଣ? କଣ ହବ, ନଈରୁ ଛୁଆ ପଇଲାଣି, ଦଳ ଭାସିଗଲାଣି, ମଣିଷ ବି ଭାସିଗଲୁ ନା, ଆଉ କଣ କରିବି? ଦେଖୁଛ ଟ୍ୟୁବଲର ଅବସ୍ଥା, ହେଇ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖଉଛି। ପାଣି ବି ବୁଡିବା ଉପରେ ହେଲାଣି। ଆମେ କେମିତି ରହିବୁ? ମାନେ ଗରିବ ଲୋକମାନେ, ଆପଣ ମାନେ ଦେଖନ୍ତୁ କେମିତି ସୂଚନା ବଢିଛି, ପାଣିର ଅବସ୍ଥା କେମିତି ଚଳୁଛି। ସେଇଟା ସରକାର, ସରପଞ୍ଚ, ୱାର୍ଡ ନମ୍ବର ଇଏ ସବୁ ବୁଝିବା କଥା। ହଁ, ସରକାର ଲୋକ ହିଁ ବୁଝିବା କଥା, ୱାର୍ଡ ନମ୍ବର, ସରପଞ୍ଚ ବୁଝିବା ଦରକାର। ପାଣି କେମିତି ପିଏ ମଣିଷ ବଞ୍ଚିବେ, ସେ ଚିନ୍ତା ନାହିଁ। ଖାଲି ଆଉଛନ୍ତି, ଦେଖି ଦେଇକି ପଳଉଛନ୍ତି। ଚାଉଳ ମାଉଳ ଗଣ୍ଡେଇ ଦେଲେ କଣ ହବ? ପାଣି ତ ଟୋପେ ନାହିଁ ପିଇବା ପାଇଁ। ହଁ, କୁଡା ନାହିଁ, କିଛି ନାହିଁ ଗୋଟେ।